नाम ऋषिचिंतन सान्निध्यरे। विषय आनंदर अन्वेषण। लेखक पंडित श्रीराम शर्मा आचार्य। आनंदर सन्धाନରେ ବୁଲୁଥିବା ମନୁଷ୍ୟ ଦ୍ୱାର ଦ୍ୱାରରେ ଠକ୍କର ଖାଇ ବୁଲୁଥାଏ। ବହୁତ ଟଙ୍କା ପଇସା ଜମା କରିବା, ଉତ୍ତମ ସ୍ୱାସ୍ଥ୍ୟ ଲାଭ କରିବା, ସୁଖାଦ୍ୟ ଭୋଜନ କରିବା, ସୁନ୍ଦର ବସ୍ତ୍ର ପିନ୍ଧିବା, ଭଲ ଘର ଓ ଗାଡ଼ି ତଥା ଚାକର ନୌକର ରଖିବା, ପୁତ୍ର କନ୍ୟା ବନ୍ଧୁବାନ୍ଧବରେ ଘର ଭର୍ତ୍ତି ହେବା, ଉଚ୍ଚ ଅଧିକାର ପ୍ରାପ୍ତ ହେବା, ସମାଜରେ ପ୍ରତିଷ୍ଠା ପାଇବା, କୀର୍ତ୍ତି ରଖିବା ଆଦି ସମସ୍ତ ବସ୍ତୁ ମନୁଷ୍ୟ ଲାଭ କରିପାରେ। ଯାହାକୁ ଏସବୁ ବସ୍ତୁ ମିଳିନଥାଏ ସେ ପାଇବା ପାଇଁ ଆପ୍ରାଣ ଚେଷ୍ଟା କରିଥାଏ। ଯାହା ପାଖରେ ଥାଏ ସେ ତାଠାରୁ ଅଧିକ ପାଇବା ପାଇଁ ପ୍ରୟାସ କରିଥାଏ। ଏସବୁ ବସ୍ତୁରେ ଆନନ୍ଦ ଖୋଜି ଖୋଜି ଦୀର୍ଘ ଦିନ ବିତିଯାଏ। ତଥାପି ରାଜହଂସକୁ କାକର ବୁନ୍ଦା ହିଁ ମିଳିଥାଏ। ସେ କେବେ ମୋତିର ସନ୍ଧାନ କରିନଥିଲା, ମାନସରୋବର କଥା କେବେ ଭାବିନଥିଲା, ଲମ୍ବା ଉଡ଼ାଣ କରିବା ପାଇଁ ସାହସ ବାନ୍ଧିନଥିଲା। ମନ କହିଲା ଆଉ ଟିକିଏ ଏହାକୁ ଦେଖିନେବ। ଆଖିରେ ଦେଖିନଥିବା ମାନସରୋବରରେ ମୋତି ମିଳିବ ବୋଲି କି ଗ୍ୟାରେଣ୍ଟି ଅଛି? ପୁଣି ସେ କାକର ବୁନ୍ଦାକୁ ଚାଟି ଡେଣା ଫଡ଼ ଫଡ଼ କରି ଉଡ଼ିଗଲା। ପୁଣି ସେହିପରି ଚକ ଘୂରିବାରେ ଲାଗିଲା। ତୁମେ ମଧ୍ୟ ସେଥିରେ ଆନନ୍ଦ ଖୋଜିଲ, କିଛି ମୁହୂର୍ତ୍ତ ପାଇଁ ପାଇଲ ମଧ୍ୟ, କିନ୍ତୁ ତାହା ତ କେବଳ ଶିଶିର ବୁନ୍ଦା ଥିଲା। ପରକ୍ଷଣରେ ହିଁ ଜମି ଉପରେ ପଡ଼ି ଧୂଳିରେ ମିଶିଗଲା। ଏହି ନଷ୍ଟ ହେବାର ଆଶଙ୍କା ଅଧିକ ସଞ୍ଚୟ କରିବା ପାଇଁ ପ୍ରେରଣା ଦେଇଥାଏ। ତଥାପି ବିନାଶଶୀଳ ବସ୍ତୁ ନାଶ ହିଁ ହୋଇଥାଏ। ଅଖଣ୍ଡ ଜ୍ୟୋତି, ମାର୍ଚ୍ଚ 1940।